एटा कौन भाई झल रही ऊपर ना कौन सीटा चलिए ना बेव लगबो चलिबो चेष्टा कर देबो ओ दे देबो बेव लगबो चिरो नाही बेव टिके लगबो बोलवा बता जा देबो बेव टिके लगबो हां आसी जाओ जुलबो सीधा किंतु जाइकिना से पटे उलियबो এই পটে উলিয়ব যাও ওই গলে সব সেই পাটে উলিয়ব ওই তো ইচ্ছা তো ইচ্ছা गुनुआ में पूरा चढ़ी जाता देखी देखिकी एठू जो पुणी सेठी सेठू जो पुणी एठी की तुमको किए कहता चढ़िया मो तो देखो गुनुआ मानिया पड़ो तर ये को माने साहस को मानिया पड़ो गुनुआ साहस को धन्यवाद ले तो देखो दर्शक बंधु आमर गुनुआ चढ़ी पूरा ऊपर भल भिडियोटा करने नहीं नहीं आराम से पड़ेगी सेठी ओली पड़ भाई 30 किलो तो गुनुआ में तुम कुछ बुझ नहीं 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 आसो से जाए दौड़ पुणी गुनुआ में ओल्ले बढ़िया प्रोजेक्ट था यहाँ गवर्नमेंट कि मूर्ति फूर्ति गुड़ा बाजिया करदे बढ़िया हाँ प्रोजेक्ट मुझे चढ़े चढ़ी पारे आराम से जाना होगा असुविधा नहीं तो बेस जीवानी ना जस्ट देखो कमी चढ़े आप देखिए आप चढ़िया जड़े देखी जड़े देखीदेला गुनुआ तो पूरा चढ़े पूरा टोटाल सब जगह चढ़ी गले
ଭୟଙ୍କର ପ୍ରୋଜେକ୍ଟ ଯାକ ହେଇଛି ଏଠି ନା ଏକ ଗୁନୁ ଆମକ ପାଇଁ ଆପଣ କମେଣ୍ଟ ଦେବେ କେମିତି ଲାଗିଲା ଗୁନୁ ଆମଙ୍କର ଯେଉଁ ସାହସ ଆଉ ଯେଉଁ ଚଢ଼ିଲେ ଯେଉଁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେବେ। ତମର ଡର ଲାଗିଲାନି ତମେ ଚଢ଼ିଲ ଅଭ୍ୟାସ ଅଛି ତ ମାମୁଙ୍କର ଆମର ଅଭ୍ୟାସ ଅଛି ଚଢ଼ିଆ ଆଚ୍ଛା ଏଇଟା ଗୋଟେ ଗୁମ୍ଫାରେ ଓହୋ ହୋ ଏଇଟା ଗୁମ୍ଫା ରହିଛି ଆଜ୍ଞା ଏ ଢୋଲ ଭିତରେ ପଶିକିରି ଆପଣ ଯାଇକିରି ସେଠି ବାହାରିବି ଜଙ୍ଗଲ ଭିତରେ। ଦେଖୁଛନ୍ତି ବୋର୍ଡ ଗୁପ୍ତେଶ୍ୱର ଜୈବ ବିବିଧତା ଐତିହ୍ୟ ସ୍ଥଳ ଓଡ଼ିଶାର 4ର୍ଥତମ ଜୈବ ବିବିଧତା ଐତିହ୍ୟ ସ୍ଥଳ ଓଡ଼ିଶା ଜୈବ ବିବିଧତା ବୋର୍ଡ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତ এটা রয়েছে জয়পুর ফরেস্ট ডিভিজন ভিতরে রয়েছে গুপ্তেশ্বর রেঞ্জ ক্লাইমেট চেঞ্জ ডিপার্টমেন্টর এই বোর্ডটি রয়েছে। তো ବହୁତ ଶୋଷ ଲାଗିଲାଣି ଖରାପ ଜୋର ହେଉଛି ଏଠି ପାଣି ଅଛି ଆମେ ପାଣି ପିଇବା ପାଣି ପିଇବା ତ ଦୂରର କଥା ଆଜ୍ଞା ଏ ପାଣି ଯେଉଁଭଳିଆ ଥଣ୍ଡା ରହିଛି ମସ୍ତ ପୁରା ବରଫ ଭଳିଆ ଥଣ୍ଡା ରହିଛି ପାଣି ପିଇବା ତ ମନକୁ ମନ ଶୋଷ ମେଣ୍ଟିଯିବ ଆଜ୍ଞା ହାତରେ ଥଣ୍ଡା ପାଣିଟା ବାଜିଲା ମାନେ ଭାଇ ପାଣି ପୁରା ଅମୃତ ଭଳିଆ ଲାଗୁଛି କି ଟେଷ୍ଟ ମାନିବାକୁ ପଡ଼ିବ ପାଣି 1 ନମ୍ବର ପାଣି ଗୁନୁ ଖାଲି ଢକ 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 ଖାଲି ପିଇବ ଗୁନୁ ପାଣି ଆଉ ଆମେ ଟିକେ ପିଇଦେବା ପାଣି ଭାଇଙ୍କ ସାଙ୍ଗରେ ଆମେ ଟିକେ ଏଠି ମଜା ଥଟ୍ଟା କଲୁ ଗୁପ୍ତେଶ୍ୱର ପାଖରେ ମଜା ଥଟ୍ଟା ହେଲା ମସ୍ତ ଲାଗିଲା ଏବେ ଆମେ ବାହାରିବା ପୁରୀ। ସ୍ଥାନୀୟ ଲୋକମାନେ ଏଠି ରହିଛନ୍ତି ଆମର ସାଙ୍ଗସାଥି ହେଇଗଲେଣି ସମସ୍ତେ ଏଠି ରହିଛନ୍ତି ପୁରା ମସ୍ତ ମଜା ଚାଲିଛି ଆମର ସଲ ପିଇଲୁ ଆମେ କିଛି ଅସୁବିଧା ନାହିଁ ଆଉ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ନୂଆ ଜିନିଷ ଆମେ ପିଇଲୁ ସଲ ପିଇଲୁ ଏଥର ଅସୁବିଧା କ'ଣ ନୂଆ ଜିନିଷଟେ ଖାଇଲୁ କିଛି ଅସୁବିଧା ନାହିଁ ଦୋକାନଟେ ଏଠି ଅଛି ସୁନ୍ଦର ଦୋକାନଟେ ରହିଛି ଆମେ ଏଠି କ୍ୟାମେରାଟା ରଖିଦେବା ମସ୍ତ ମଜା ହେଉଛି। ସବୁ ଜିନିଷ ପରିଶ୍ରମ ନ କଲେ କୌଣସି ଜିନିଷ ହବନି। ଚାଲିଯିବା 300 ଟଙ୍କା ହେଉଛି ପୁରୁଷ ଲୋକ 200 ଲୋକ ମହିଳା ଲୋକମାନେ ଅଛନ୍ତି ଅଣ୍ଡିରା ପିଲାକେ 300 ଟଙ୍କା ମାଇକିନା ପିଲା 200 ଟଙ୍କା ସର୍ବନିମ୍ନ ରହିଛି ଏଠାରେ ଶ୍ରମିକ ଯେଉଁ ରହିଛନ୍ତି କାର୍ଯ୍ୟ କରୁଛନ୍ତି ତାଙ୍କର ଦିନକୁ ରହିଛି 200 ଟଙ୍କା ମହିଳାମାନଙ୍କ ପାଇଁ ପୁରୁଷମାନଙ୍କ ପାଇଁ ରହିଛି 300 ଟଙ୍କା ବହୁତ କମ୍ ରହିଛି। ଗୁନୁ ଆମର ଏଠି ଖାଲି ମଉଜ କରୁଛନ୍ତି ଏପଟେ ଟାଇମ୍ ହେଲାଣି ଆସିକି 2ଟା ବାଜିଲାଣି ଆମେ ଯିବା ଆହୁରି 400 କିଲୋମିଟର ବସିକି ଏଠି ମଜା କରୁଛନ୍ତି। ଏଇଠୁ ପୁରା ଲେଖା ହେଇଛି 125 କିଲୋମିଟର 28 କିଲୋମିଟର ସହସ୍ରଲିଙ୍ଗ ଗୋଟେ ନାହାନ୍ତି ସେଠି ଗୋଟେ ସହସ୍ରଲିଙ୍ଗ ପଇସା ପଇସା ଦେଲ କି ଦେବେ କହିଲୁ ଦଉନ ମୋ ପାଖରେ କାହିଁ ମୋର ଫୋନ୍ ପେ ନା ଆଉ ମୋର ବି ନାହିଁ ପଇସା ଆଉ ପଛେ ଦିଆ ଆସିଲା ବାକି ତାଙ୍କର ଆସ ଦିଆ ତ ବହୁତ ଖୁସି ଲାଗିଲା ଆପଣ ଦେଖିଲେ କେମିତି ଏଠାର ସ୍ଥାନୀୟ ପିଲାମାନଙ୍କ ସହିତ ଆମେ ସାଙ୍ଗସାଥି ହେଲୁ ଆଉ ଗୁନୁ ଆମ ହାତ ମିଳିଲେ ମୁଁ ହାତ ମିଳିଲି ଏବେ ଆମେ ଯିବା ପୁଣି ଆଗକୁ ଆମ ଗାଁକୁ ଯିବା ଆହୁରି 2 ଦିନର ବାଟ ଅଛି ଆମର 600 କିଲୋମିଟର ଆମେ ଯିବା।